ନମସ୍କାର ଦୋସ୍ତ, ମୁଁ ସୁଶାନ୍ତ କୁମାର। ଆପଣମାନେ ଦେଖୁଛନ୍ତି ବିଶ୍ୱାସ ତଥା ଭରସାଯୋଗ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ କଏନ୍ କଲେକ୍ସନ୍ ଚ୍ୟାନେଲ୍। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ଚ୍ୟାନେଲ୍ ମାଇ କଏନ୍ କଲେକ୍ସନ୍ ନ୍ୟୁଜମେଟିକ୍ ଦୁନିଆରେ। ଦୋସ୍ତ, ଏହା ପୂର୍ବରୁ ଅନେକ ସମୟ ଧରିକି କିଛି ଲୋକଙ୍କ ଦ୍ୱାରା ଲଗାତାର ଆଲୋଚନା କରାଯାଉଅଛି କି ଯେଉଁଥିରେ ମୋର ଆସ ଆମେ ଜାଣିବା ମିଣ୍ଟ ମାର୍କ ଭିଡ଼ିଓରେ ଅଲଗା ଅଲଗା ଚିହ୍ନ ଦେଖିକି ବହୁତ ସହଜରେ ଚିହ୍ନି ପାରିବେ କେଉଁ ମୁଦ୍ରା କେଉଁ ମିଣ୍ଟ ମାର୍କରେ ତିଆରି ହୋଇଛି। ସେଇଭଳି ଏହା କ'ଣ ସମ୍ଭବ ହେବ କି କୌଣସି ବି ଟଙ୍କା ବା ନୋଟକୁ ଦେଖିକରି ସହଜରେ ଚିହ୍ନି ପାରିବା, ଏହା ଦେଶର କେଉଁ କେଉଁ ଜାଗାରେ ବା ପ୍ରେସରେ ଛପାଯାଇଅଛି? ହଁ ବନ୍ଧୁମାନେ, ବହୁତ ସହଜରେ କୌଣସି ବି ଟଙ୍କାକୁ ଦେଖିକରି ଆମେ ସହଜରେ ଜାଣିପାରିବା ଏହା ଦେଶର କେଉଁ କେଉଁ ପ୍ରେସ୍ ଦ୍ୱାରା ଛପାଯାଇଅଛି। କେମିତିକା, ଆସ ଆମେ ତାହାରି ବିଷୟବସ୍ତୁ ଉପରେ ଜାଣିବା। ସର୍ବପ୍ରଥମେ ମୁଁ ଏହା କହି ରଖେ, ଇନସେଟ୍ କାହାକୁ କୁହାଯାଏ? ଦୋସ୍ତ, ଏ ଦେଖନ୍ତୁ, କୌଣସି ବି ଟଙ୍କାକୁ ଦେଖି ନିଅନ୍ତୁ। ପ୍ରତ୍ୟେକ ଟଙ୍କାର ସାମ୍ନା ପଟରେ ଦୁଇ ଜାଗାରେ ଟଙ୍କାର ନମ୍ବରିଂ କରାଯାଇଛି। ବାମ ପଟ ଉପରେ ଓ ଡାହାଣ ପଟର ତଳ ପଟରେ ମଧ୍ୟ ନମ୍ବରିଂ ପ୍ରିଣ୍ଟିଂ କରାଯାଇଅଛି। ବନ୍ଧୁମାନେ, ଭଲ ଭାବରେ ମାର୍କ କରି ନିଅନ୍ତୁ। କୌଣସି ବି ଟଙ୍କାର ନମ୍ବରକୁ ନଜର କରି ନିଅନ୍ତୁ। ଟଙ୍କାର ପ୍ରଥମ ନମ୍ବର ଓ ତା ପରଠାରୁ ଶେଷ ନମ୍ବର ପଛପଟରେ ଏକ ଇଂରାଜୀ ବଡ଼ ଅକ୍ଷରରେ ଲେଖାଯାଇଅଛି, ଯାହାକି ଇଂରାଜୀ ଅକ୍ଷର ଏ, ବି, ସି, ଡି ଠାରୁ ଯେକୌଣସି ଅକ୍ଷର ହୋଇଥାଇପାରେ। ଯେଉଁଭଳି ଡିସପ୍ଲେ ଉପରେ ନୋଟ୍ରେ ଲେଖାଯାଇଛି ତା ଏହାକୁ କୁହାଯାଏ ଏ ଇନସେଟ୍ ନୋଟ୍। ଦେଶର ଚାରିଗୋଟି ପ୍ରେସ୍ରେ ନୋଟ୍ ପ୍ରିଣ୍ଟିଂ ହେଇଛି ଆଉ ପ୍ରତ୍ୟେକ ପ୍ରେସ୍ ଆଲଫାବେଟ୍ ନିରନ୍ତର ଧାର୍ଯ୍ୟ କରାଯାଇଛି। ଯେମିତିକା ଆର୍ବିଆଇ ଦ୍ୱାରା କୌଣସି ବି ଅଫିସିଆଲ ଲିଷ୍ଟ ସୂଚନା ଦିଆଯାଇ ନାହିଁ, ଏହା ବିଶେଷ ସୂତ୍ରରୁ ଭିତରିଆ ଭାବରେ ଉନ୍ମୋଚନ କରାଯାଇଅଛି। ଏହା ଆପଣମାନଙ୍କ ନଲେଜରେ ଜାଣିବା ପାଇଁ ପ୍ରକାଶ କରାଯାଉଅଛି। ଏହା ଆପଣ ସମସ୍ତଙ୍କ ଉଦ୍ଦେଶ୍ୟରେ। ଯଦି କୌଣସି ବି ଟଙ୍କାର ପ୍ଲେନ୍ ଇନସେଟ୍ ହେଉ ବା ଅଥବା ଏ, ବି, ସି, ଡି ଇନସେଟ୍ ହେଉ, ଆପଣମାନେ ଏହାକୁ ଦେଖିକରି ତୁରନ୍ତ କହିପାରିବେ ଏହା ହେଉଛି ମୈସୁର ପ୍ରେସ୍ ଇନସେଟ୍ ପ୍ରିଣ୍ଟିଂ ହୋଇଛି ବୋଲି। ହଁ, ମୁଁ ଏଇଠି କହି ରଖେ, ପ୍ଲେନ୍ ଇନସେଟ୍ ମାନେ ହେଲା ଟଙ୍କାର ନମ୍ବରିଂର ପଛପଟରେ କୌଣସି ବି ମାର୍କିଂ ନଥିବ। ଇନସେଟ୍କୁ ପ୍ଲେନ୍ ଇନସେଟ୍ କୁହାଯାଏ। ଆଉ ଯଦି କୌଣସି ବି ନୋଟ୍ ଉପରେ ଇ, ଏଫ୍, ଜି, ଏଚ୍, କେ ର ଇନସେଟ୍ ଅଛି, ତାହେଲେ ଆପଣମାନେ ବୁଝି ନିଅନ୍ତୁ, ଯେଉଁ ବି ଟଙ୍କା ଅଛି ବୁଝି ନିଅନ୍ତୁ ଏହା ମଧ୍ୟପ୍ରଦେଶରେ ଥିବା ଦେୱାସ ପ୍ରେସ୍ ଇନସେଟ୍ରେ ଛପାଯାଇଛି। ଆଉ ତାପରେ ପୁଣି ଯଦି ଆପଣମାନଙ୍କୁ ଦେଖିବାକୁ ମିଳେ ଏଭଳି କୌଣସି ନୋଟ୍ ଯାହାର ଇନସେଟ୍ ଏଲ୍, ଏମ୍, ଏନ୍, ପି, କ୍ୟୁ, ଏହାରି ଭିତରୁ କୌଣସି ବି ଟଙ୍କା ହେଉ, ଆପଣମାନଙ୍କୁ ବୁଝିବା ପାଇଁ ଡେରି ହେବ ନାହିଁ କି ଏହା ନାସିକ୍ ଇନସେଟ୍ ପ୍ରିଣ୍ଟିଂ ପ୍ରେସ୍ରେ ପ୍ରିଣ୍ଟିଂ ହୋଇଛି ବୋଲି। ଆଉ ଶେଷରେ କଥା ହେବା ସାଲବନି, ୱେଷ୍ଟ ବେଙ୍ଗଲରେ ଅବସ୍ଥିତ ଭାରତୀୟ ରିଜର୍ଭ ବ୍ୟାଙ୍କ ନୋଟ୍ ମୁଦ୍ରଣ ପ୍ରାଇଭେଟ୍ ଲିମିଟେଡ଼ରେ ଛପାଯାଇଥିବା ନୋଟ୍ର ଇନସେଟ୍ ହେଉଛି କ'ଣ ଅଟେ? ଯଦି ଆପଣଙ୍କ ପାଖରେ ଏଇଭଳି ଟଙ୍କା ଅଛି ଯାହାକି ଇନସେଟ୍ ହେଉଛି ଆର୍, ଏସ୍, ଟି, you ଅଥବା ଭି, ତ ଆପଣମାନେ ଜାଣିଯିବେ ଏ ଟଙ୍କା ହେଉଛି ସାଲବନି ପ୍ରିଣ୍ଟିଂ ପ୍ରେସ୍ରେ ଛପାଯାଇଛି। ତ ବନ୍ଧୁମାନେ, ଛୋଟ ଭିଡ଼ିଓରେ ବହୁତ ବିସ୍ତାର ଭାବରେ ମୁଁ ଆପଣମାନଙ୍କ ପାଇଁ କହିବାକୁ ଚେଷ୍ଟା କଲି, କୌଣସି ବି ଟଙ୍କାର ଇନସେଟ୍କୁ ଦେଖିକରି ଆମେ ଚିହ୍ନି ପାରିବା ଏ ଟଙ୍କା କେଉଁ ସ୍ଥାନମାନଙ୍କରେ ଛପାଯାଇଛି। ଯଦି ଆପଣମାନେ ଏହା ଆଗରୁ ଜାଣିଥିଲେ ତ ବହୁତ ସୁନ୍ଦର କଥା। ଯଦି ଏହା ଜାଣିନଥିଲେ, ତାହେଲେ କମେଣ୍ଟ କରିକି ମୋତେ ଜଣାଇ ପାରିବେ। କାହା କାହାକୁ ମୋ ଦ୍ୱାରା ଦିଆଯାଇଥିବା ଏହାର ଜ୍ଞାନ ଭଲ ଲାଗିଲା, କାହିଁକି ନା ଆଗକୁ ମଧ୍ୟ ଏହି ପ୍ରକାରର ଜ୍ଞାନରୋଚକ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି। ହଁ, ଏ ଅବଶ୍ୟ ସୁନିଶ୍ଚିତ କରିନିଅନ୍ତୁ, ଆପଣମାନେ ଆପଣମାନଙ୍କର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ମୋର ଆଗକୁ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ସବୁ ଦେଖିବାରୁ ବଞ୍ଚିତ ନ ହୁଅନ୍ତୁ। ଆଉ ଆପଣଙ୍କ ପାଖରେ ନୋଟିଫିକେସନ୍ ବି ପହଞ୍ଚି ପାରିବ, ଯଦି ଆପଣମାନେ ସବସ୍କ୍ରାଇବ୍ କରିବା ପରେ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିନେବେ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ଇନସେଟ୍ କାହାକୁ କୁହାଯାଏ। ତ ଦର୍ଶକ ବନ୍ଧୁ, ଆପଣମାନେ ବି ଯେକୌଣସି ଟଙ୍କାକୁ ଦେଖିକରି ଆପଣମାନେ ଅତି ସହଜରେ କହିପାରିବେ, ଏହା କେଉଁ କେଉଁ ପ୍ରେସ୍ରେ ତିଆରି ହୋଇଛି ବା କେଉଁ କେଉଁ ଇନସେଟ୍ରେ ତିଆରି ହୋଇଛି ବୋଲି। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଖୁବ୍ ଶୀଘ୍ର ଏକ ନୂଆ ରୋଚକ ଓ ଅଦ୍ଭୁତ ଜ୍ଞାନବର୍ଦ୍ଧକ ଭିଡ଼ିଓରେ। ସେଥିପାଇଁ ଆପଣମାନେ ଆପଣମାନଙ୍କର ଯତ୍ନ ଓ ଧ୍ୟାନ ରଖିବେ ଆଉ ମୋ ପାଇଁ ମଧ୍ୟ। ରହୁଛି, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।